ମୁଁ ବହୁତ ସଂଘର୍ଷ କରିଛି ଆଜ୍ଞା, ମୋତେ ଇଭିନ୍ କି ମୁଁ ଇମୋସନାଲ୍ ବି ହେଇଯାଏ ଏଥିପାଇଁ, ମାନେ କିଛି ଲୋକକୁ ମୁଁ ରୋଜଗାର ଦେବି। ପଡ଼ିଆ ଜମିରେ ଏବେ ଅମଳ ହେଉଛି ନାନା ପ୍ରକାରର ପରିବା। ନିଜର ଶ୍ରମ ଓ ସେଦ ଦେଇ ଟାଙ୍ଗରା ଜମିରେ ସୁନାର ଫସଲ ଫଳାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଦୂରଦୂରା ଗାଁର ଲମ୍ବୋଦର ସିଂ। ଲମ୍ବୋଦର ଜୈବିକ ଉପାୟରେ ମିଶ୍ରିତ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ଦେଇଛନ୍ତି ଉପାର୍ଜନ କରିବାର ସୁଯୋଗ। ମାନେ ଦେଖୁଥିଲି ପିଲାମାନେ ବହୁତ କଷ୍ଟ କରୁଛନ୍ତି, ପିଲା ଛୁଆକୁ ପାଠ ପଢ଼ିବାର ମାନେ ସୁବିଧାରୁ ମାନେ ବଞ୍ଚିତ ହେଉଛନ୍ତି। ମୋ ନିଜ ପାଇଁ ମୁଁ କିଛି କରୁନି, ମୁଁ ସଦାବେଳେ ଲୋକଙ୍କ ପାଇଁ 15 ବର୍ଷ ହେଲା ମୁଁ ଆଜି ଲୋକଙ୍କ ପାଇଁ ମୁଁ କାମ କରୁଛି, ସେବା କରୁଛି। ମୋ ଲୋକମାନେ ବହୁତ ମୋତେ ସେଥିପାଇଁ ମାନେ ଧନ୍ୟବାଦ ଦିଅନ୍ତି, ଲୋକଙ୍କ ପାଇଁ ଦିନ ରାତି ଏ ଲୋକ ଯେଉଁ କାମ କରୁଛି ସେବା କରୁଛି, ଆଉ ତାଙ୍କର ସେବାରେ ଅନୁପ୍ରାଣିତ ହୋଇ ସେ ଲୋକମାନେ ବହୁତ ଖୁସି। ବିଗତ 5 ବର୍ଷ ହେଲା ସେ ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, କଲରା, ଲଙ୍କା ଓ ଲାଉ କରି ଆସୁଥିଲେ ହେଁ, ଚଳିତ ବର୍ଷ ପ୍ରଥମ ଥର ପାଇଁ କରିଛନ୍ତି ପୋଟଳ। ନୂଆ କରି ହୋଇଥିଲେ ହେଁ ସ୍ୱାଦ ବଢ଼ିଆ ହୋଇଥିବାରୁ ବଜାରରେ ଏହାର ସୁନାମ ଓ ଚାହିଦା ଥିବା କହନ୍ତି ଲମ୍ବୋଦର। ଯଶୀପୁର ଓ କାଦଡିହା ଦୈନିକ ବଜାରରେ ତାଙ୍କର ଉତ୍ପାଦିତ ପରିବା ବିକ୍ରି ହୋଇଯାଉଥିବା ସେ କହନ୍ତି। ତେଣୁ ସେମାନେ ବି ଯାହା ପଇସା ମୁଁ ଦେଉଛି, ମୋ ପଇସା ହେଲା କେତେ ନ ହେଲା କେତେ, ମୋର ମାର୍କେଟରେ ବିକ୍ରି ହେଲେ କେତେ ନ ବିକ୍ରି ହେଲେ କେତେ, ମୁଁ ସେଥିପାଇଁ ଦୁଃଖ ନାହିଁ। ଆପଣ ପିଲାମାନଙ୍କଠୁ ତ ଆପଣ ଦେଖିଲେ କେତେ ଖୁସିରେ କାମ କରୁଛନ୍ତି, 2-4 ବର୍ଷ ହେଲା ସେମାନେ କହୁଛନ୍ତି ନିଜେ ଆମେ ଆଜ୍ଞା ବାହାରକୁ ଯାଉଥିଲୁ, ବାହାରକୁ ନଯାଇ ଯଦି ଏଇଠି ଆମେ ସେ ପଇସା ପାଉଛୁ ଆମେ ବହୁତ ଶାନ୍ତିରେ ଅଛୁ କହୁଛନ୍ତି। ତ ତାଙ୍କ ମୁହଁରୁ ଯେଉଁ ଶୁଣୁଛି ମୋତେ ଆତ୍ମଖୁସି ହେଇଯାଉଛି ଆଜ୍ଞା। 7-8 ଘଣ୍ଟା ଖଟୁଛୁ, ଛୁଆ ପିଲାକୁ ପଢ଼ଉଛୁ, ବାହାରକୁ କାମ କରିବା ପାଇଁ ଯାଇଥିଲୁ, ବହୁତ ହଇରାଣ ହେଲୁ, ଦେ ଏଠି ଆସିକିନା କାମ କଲୁ ଆଉ। କ୍ଷେତମୁଣ୍ଡରେ ତିଆରି ହୋଇଛି କୁଡ଼ିଆ, ସେଠାରେ ବସି କ୍ଷେତକୁ ନିଘା ରଖାଯାଉଥିବା ବେଳେ କରାଯାଉଛି ଫସଲ ବିକ୍ରି। ଆଖପାଖର ବେପାରୀ ଆସି ଏଉଠୁ କିଣି ନେଉଛନ୍ତି। ଅଧିକାଂଶ ସମୟ ଲମ୍ବୋଦରଙ୍କୁ କ୍ଷେତରେ କାମ କରୁଥିବା ଦେଖାଯାଏ। ପାଣି ମଡ଼ାଇବା, ଔଷଧ ସିଞ୍ଚନ କରିବା ଓ ପରିବା ତୋଳିବା ଆଦି କାମ ସେ ନିଜେ କରନ୍ତି। ରାଜଧାନୀରେ ପଡ଼ୁଥିବା ପୁଅ ଛୁଟିରେ ଘରକୁ ଆସିଲେ ତାଙ୍କୁ ସାହାଯ୍ୟ କରୁଥିବା ବେଳେ ଅନ୍ୟ କିଛି କୃଷି ଶ୍ରମିକଙ୍କୁ ଆବଶ୍ୟକତା ଅନୁସାରେ ସେ କରିଥାନ୍ତି ନିୟୋଜନ। ପରିବା କ୍ଷେତରୁ ଉପକୃତ ହେଉଥିବା କହନ୍ତି ଜଣେ ବ୍ୟବସାୟୀ ଓ ନିୟୋଜିତ କୃଷି ଶ୍ରମିକ। ମାନେ ଭଲ ଭଲ ଜିନିଷ ଲଗାଉଛନ୍, ଭଲ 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 ପରିବା ସବୁ ଜିନିଷ ମାନେ ପୁରା ବଢ଼ିଆ ମାନେ ଚାଷ ହେଇଛି, ସବୁ ଜିନିଷ ପରିବା ବି ଭଲ ଅଛି, ସେଇ ଲାଗି ଆପଣ ନେଇକରି ଯାଉଛୁ ଆଉ। ବର୍ତ୍ତମାନ ଛୁଟିରେ ଆସିଛି, ସେଇଥିପାଇଁ ବାପାଙ୍କ ସହିତ କିଛି କାମ କରୁଛି, ତାଙ୍କୁ ସାହାଯ୍ୟ କରୁଛି। ଆଉ ଆମର ତ 3-4 ବର୍ଷ ହେଲାଣି ବହୁତ ଯେମିତି ଚାଷ କରାହେଉଛି, ଆମେ ବାପାଙ୍କୁ ସାହାଯ୍ୟ କରୁ, ମଝିରେ ମଝିରେ ଆସିଲେ ଏମିତି ଛୁଟିରେ କେବେ। ସେ ନିଜେ ସେ ପଡ଼ିଆ ଜମିରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ରୋଜଗାରର ମାଧ୍ୟମ ସାଜିଛନ୍ତି। ତେବେ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେ କୌଣସି ସରକାରୀ ପ୍ରୋତ୍ସାହନ ପାଇପାରିଲେ ନାହିଁ। ତେବେ ସେ ସରକାରଙ୍କ ଠାରୁ ମିଳୁଥିବା ସୁବିଧା ସୁଯୋଗ ଏବଂ ପ୍ରୋତ୍ସାହନ କେବେ ପାଇପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁର ଦୁର୍ଦୁରା ଗାଁରୁ କିଶୋର କୁମାର ସେଠୀ, ଆର୍ଗସ୍ ନ୍ୟୁଜ୍।